ହରି ଓଁ ନମଃ ଭଗବତେ ବାସୁଦେବାୟ। ଯତ୍ର ଯତ୍ର ରଘୁପତି କଥା କୀର୍ତ୍ତନಂ, ତତ୍ର ତତ୍ର କୃତମସ୍ତକାଞ୍ଜଳିଂ, ବାଷ୍ପବାରୀ ପରିପୂର୍ଣ୍ଣଲୋଚନଂ, ମାରୁତିଂ ନମନ୍ତଃ ରାକ୍ଷସାନ୍ତକମ୍, ମାରୁତିଂ ନମନ୍ତଃ ରାକ୍ଷସାନ୍ତକମ୍। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେଦିନ ଆମେରିକାର ଚିକାଗୋ ସହରରେ ଗୋଟିଏ ଧର୍ମ ସଭା ଅନୁଷ୍ଠିତ ହୋଇଥିଲା। ଆଜ୍ଞା, ବିଶ୍ୱରେ ଧର୍ମ ହେଲା 752। ତେଣୁ 752 ଧର୍ମୀ ସେଦିନ ଆମେରିକାର ଚିକାଗୋ ସହରରେ ଏକତ୍ରିତ ହୋଇଥିଲେ। ଆମ ଭାରତରୁ କିଏ ଯାଇଥିଲେ ଆପଣମାନେ ଜାଣିଛନ୍ତି? ଆମ ଭାରତରୁ ଯାଇଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କୁ ପଠାଯାଇଥିଲା ଆମ ଭାରତର ଧର୍ମୀ ହିସାବରେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯାଇ ପହଞ୍ଚିଗଲେ ଆମେରିକାର ଚିକାଗୋ ସହରରେ, ସେଠି ତାଙ୍କୁ ସମସ୍ତେ ଦେଖିଲେ, କିନ୍ତୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ। ସମସ୍ତେ ତାଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ। ଆପଣ ଜାଣିନାହାନ୍ତି? ନବେତି ଯୋଜସ୍ୟ ଗୁଣ ପ୍ରାକର୍ଷ୍ୟಂ, ସତସ୍ୟ ନିନ୍ଦା ସତତଂ କରୋତି, ଯଥା କିରାତ କରିକୁମ୍ଭ ମୁକ୍ତାଂ, ମୁକ୍ତାଂ ପରିତେଜ୍ୟ ବିଭାତି ଗୁଞ୍ଜମ୍। ଯିଏ ଯାହାକୁ ଦେଖି ନପାରେ, ସେ ତାର ଗୁଣାବଳୀକୁ ଭଲ ପାଏ ନାହିଁ, ତାର ବାରମ୍ବାର ନିନ୍ଦା କରି ଚାଲିଥାଏ। ତେଣୁ ବିବେକାନନ୍ଦଙ୍କର ଗୁଣ ବିଷୟରେ କେହି ଜାଣିନାହାନ୍ତି, ବିବେକାନନ୍ଦଙ୍କୁ ଚିହ୍ନି ପାରିଲେ ନାହିଁ। 751 ଧର୍ମୀ ସମସ୍ତେ ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ, ତାଙ୍କୁ ସମସ୍ତଙ୍କ ପଛରେ ବସାଇ ଦେଲେ। ମୋତି ମୂଲ୍ୟ କାହୁଁ ଜାଣିବ ଶବର, ମୋତି ଫିଙ୍ଗି କରେ କାଇଁଚ ଆଦର, ସୁବର୍ଣ୍ଣ କାହିଁ ସେ ଖୋସିବ କିରିଟେ, ଅନାଦରେ ତାକୁ ଦଳେ ପାଦ ପିଠେ। ଜୟ ଜଗନ୍ନାଥ। ଆଜ୍ଞା, ଶବର ଗଜମତିକୁ ଚିହ୍ନି ନପାରି ଗଜମତିକୁ ପ୍ରତ୍ୟାହାର କରି କାଇଁଚକୁ ଆଦର କଲା ପରି ଆଜି ବିବେକାନନ୍ଦଙ୍କୁ କେହି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ବିବେକାନନ୍ଦକୁ ସମସ୍ତେ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କ ପଛରେ ବସାଇ ଦେଇଛନ୍ତି। ଆଜି 751 ଧର୍ମୀ ଜଣେ ଜଣେ କରି ମଞ୍ଚକୁ ଉଠିଲେ ଆଉ ଭାଷଣ ଦେଲେ। ସମସ୍ତେ ଭାଷଣ ଦେବା ପରେ ଏବେ ସଭାପତି ଡାକିଲେ ବିବେକାନନ୍ଦଙ୍କୁ, କହିଲେ, ହୋ ଭାରତୀୟ, ବର୍ତ୍ତମାନ ତୁମର ପାଳି ପଡ଼ିଲା, ତୁମେ ମଞ୍ଚକୁ ଉଠ। ତୁମେ ତ ଯାହା କହିବ ଆମେ ଜାଣିଛୁ। ତୁମକୁ ସମୟ ଦିଆଯାଇଛି ଜିରୋ, ତେଣୁ ସେଇ ଜିରୋ ସମୟ ଭିତରେ ତୁମେ ଯେତିକି କହିବ ଆମେ ଶୁଣିବୁ। ବିବେକାନନ୍ଦ ସବୁ ଶୁଣୁଥାନ୍ତି। ମଞ୍ଚକୁ ଉଠିବାକୁ ଗଲେ। ଯେତେବେଳେ ମଞ୍ଚକୁ ଉଠିବାକୁ ଯାଉଛନ୍ତି ବିବେକାନନ୍ଦ, ପ୍ରିୟ ଦର୍ଶକ ବନ୍ଧୁ, ବିବେକାନନ୍ଦ କାହାକୁ ସ୍ମରଣ କଲେ? ପ୍ରଥମେ ମନେ ମନେ ଚିନ୍ତା କଲେ ବିବେକାନନ୍ଦ, କହିଲେ, ମୁଁ ମୋ ମାତୃଭୂମିରୁ ଆସିଛି, ମୁଁ ଭାରତ ମାତାର କୂଳରୁ ଆସିଛି। ତେଣୁ ପ୍ରଥମେ ସେ ରାମ, କୃଷ୍ଣ, ଶିବ କାହାକୁ ନମସ୍କାର କରିନାହାନ୍ତି, ସେ ଭାରତ ମାତାଙ୍କୁ ନମସ୍କାର କରିଛନ୍ତି। କହିଲେ, ମାତା ମାତୃଭୂମି ମାତୃଭାଷା ତିନି, ସର୍ବୁ ଗରିୟସୀ ଚୌବର୍ଗ ଦାୟିନୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପ୍ରଭାତରେ ଶଯ୍ୟା ତ୍ୟାଗ କରନ୍ତି, ପ୍ରଥମେ କାହାକୁ ନମସ୍କାର କରନ୍ତି? ନା, ପ୍ରଥମେ ଆମେ ମାତୃଭୂମିଙ୍କୁ ନମସ୍କାର କରିବା। ପ୍ରଥମେ ଆମେ ନିଜର କରକୁ ଦର୍ଶନ କରିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ରେ ବସନେ ଦେବୀ, ପର୍ବତ ସ୍ତନମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ, ପାଦ ସ୍ପର୍ଶଂ କ୍ଷମସ୍ୱ ମେ। ପ୍ରଥମେ ଆମେ ଭାରତ ମାତାଙ୍କୁ ପ୍ରଣାମ କରିବା। ମା, ମୁଁ ଶଯ୍ୟା ତ୍ୟାଗ କଲି, ଆଉ ଏହି ସମୟରୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯେଉଁ କିଛି ଯାହା କିଛି କର୍ମ କରିବି, ସବୁ ତୋରି ଉପରେ ପାଦ ରଖି କରିବି। ତେଣୁ ପ୍ରଥମେ ମୁଁ ତୋତେ ନମସ୍କାର କରୁଛି, ପ୍ରଣାମ କରୁଛି ଲୋ ମା, ତୁ ମୋର ଦୋଷ କିଛି ଧରିବୁ ନାହିଁ। ଆଜି ବିବେକାନନ୍ଦ ସେହି ମାତୃଭୂମିକୁ ପ୍ରଣାମ କରୁଛନ୍ତି, ଯେଉଁ ମାତୃଭୂମିରେ ସେ ପ୍ରଥମେ ଚାଲି ଶିଖିଥିଲେ, ସେହି ମାତୃଭୂମିକୁ ଆଜି ମନେ ପକାଇଛନ୍ତି। ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜୟ ଜଗନ୍ନାଥ। ତେଣୁ ବିବେକାନନ୍ଦ ପ୍ରଥମେ ସେହି ମାତୃଭୂମିକୁ ନମସ୍କାର କରି ଆଜି ମଞ୍ଚକୁ ଉଠୁଛନ୍ତି। କହିଲେ, ମୁଁ ଯେଉଁ ମାତୃଭୂମିରୁ ଆସିଛି ତାଙ୍କୁ ହିଁ ନମସ୍କାର କରି ମୁଁ ଏଇ ମଞ୍ଚକୁ ଆଜି ଉଠିବି। ଆଜି ବିବେକାନନ୍ଦ ପୁଣି ମନେ ପକାଉଛନ୍ତି, କହିଲେ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଧରିଲି ମୁଁ ପ୍ରଜାପତି ଛପି ଛପି ଯାଇ, ତୋଳିଲି ମୁଁ କେତେ ଫୁଲ ଗୀତ ଗାଇ ଗାଇ, ତୋଳିଲି ମୁଁ କେତେ ଫୁଲ ଗୀତ ଗାଇ ଗାଇ, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଜୟ ଜଗନ୍ନାଥ। ତେଣୁ ସେ ବିବେକାନନ୍ଦ ସେହି ଭାରତ ମାତାକୁ ପ୍ରଣାମ କରି ମନେ ମନେ ସ୍ମରଣ କରି ଆଜି ମଞ୍ଚକୁ ଉଠୁଛନ୍ତି। ଯେତେବେଳେ ମଞ୍ଚକୁ ଉଠି ଯାଇଛନ୍ତି ବିବେକାନନ୍ଦ, ସମସ୍ତେ ଚାହିଁଛନ୍ତି, 751 ଧର୍ମୀ ସଭାପତି ସମେତ ଯେତେ ଦର୍ଶକ ବନ୍ଧୁ ଥିଲେ ସମସ୍ତେ ଚାହିଁଛନ୍ତି ବିବେକାନନ୍ଦଙ୍କୁ। ସମୟ ଦିଆଯାଇଛି 0। ବିବେକାନନ୍ଦ ସମସ୍ତଙ୍କୁ ପ୍ରଣାମ କଲେ, ଭାଇ ଭଉଣୀ ବୋଲି ସମ୍ବୋଧନ କଲେ, ତାପରେ ନିଜର ପ୍ରବଚନ ଆରମ୍ଭ କଲେ। ଇଂଲିଶରେ ସେ ପ୍ରବଚନ ଦେଇଥିଲେ। ଯେତେବେଳେ ନିଜର ପ୍ରବଚନ, ନିଜର ବକ୍ତବ୍ୟ ଆରମ୍ଭ କରିଛନ୍ତି ଆଜ୍ଞା, ସମସ୍ତେ ଚାହିଁ ରହିଛନ୍ତି ଅପଲକ ନେତ୍ରରେ। ଆଜି 0 ସମୟ ଦିଆଯାଇଥିଲା, କିନ୍ତୁ ବିବେକାନନ୍ଦ 3 ଘଣ୍ଟା ପ୍ରବଚନ ଦେଲେ। 3 ଘଣ୍ଟା ପ୍ରବଚନ ସମସ୍ତେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ। 751 ଧର୍ମୀ ଆଜି ଈର୍ଷାରେ ଜଳି ଯାଉଛନ୍ତି। କହିଲେ, ଏ ଭାରତୀୟ କ'ଣ ନ କହୁଛି? ତେଣୁ ସେମାନଙ୍କର ଈର୍ଷା ହେଲା। କହିଲେ, ଆଜି ମଞ୍ଚରୁ ଟିକେ ଏ ଭାରତୀୟ ଆସୁ, ତାକୁ ପାନେ ଦବା। ଯେତେବେଳେ ବିବେକାନନ୍ଦ ମଞ୍ଚରୁ ଓହ୍ଲାଇ ଆସିଛନ୍ତି ତଳକୁ, 751 ଧର୍ମୀ ତାଙ୍କୁ ଡାକି ନେଇଗଲେ ଗୋଟିଏ ଲାଇବ୍ରେରୀ ଘରକୁ, ଯେଉଁଠିକି ସମସ୍ତ ଧର୍ମଗ୍ରନ୍ଥମାନ ଥାକ ଥାକ ହୋଇ ଥୁଆ ଯାଇଥିଲା। 752 ଧର୍ମଗ୍ରନ୍ଥ। ଜଣେ ଧର୍ମୀ ଥିଲେ, କ'ଣ କଲେ ନା ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ସମସ୍ତ ଧର୍ମଗ୍ରନ୍ଥର ତଳେ ନେଇ ରଖିଦେଲେ। ବିବେକାନନ୍ଦଙ୍କୁ କହିଲେ, କହିଲେ, ହୋ ଭାରତୀୟ, ବର୍ତ୍ତମାନ କହିଲ ତୁମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ବର୍ତ୍ତମାନ କେଉଁଠି? ବିବେକାନନ୍ଦ ଟିକେ ହସିଲେ ଆଜ୍ଞା। କହିଲେ, ଯେଉଁ ମହାନ ବ୍ୟକ୍ତି ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ସମସ୍ତ ଧର୍ମଗ୍ରନ୍ଥର ତଳେ ରଖିଛନ୍ତି, ମୁଁ ତାଙ୍କୁ ଏଠାରେ ପ୍ରଣାମ କରୁଛି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତେ କହିଲେ, କାହିଁକି ତାଙ୍କୁ ତୁମେ କାହିଁକି ଧନ୍ୟବାଦ ଦେଉଛ? ନା, ଏଇଥିପାଇଁ ଦେଉଛି, ଏ 752 ଧର୍ମଗ୍ରନ୍ଥ ଯଦି ଗୋଟିଏ ବୃକ୍ଷ ହୁଅନ୍ତି ନା, ଏଇ ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ତାଙ୍କର ମୂଳ। ହେଲେ କର୍ମ କରିଲେ ପାଇ ଫଳ, ଏ ଭାଗବତ ଧର୍ମ ମୂଳ, କହଇ ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ। ଜୟ ଜଗନ୍ନାଥ। ଆଜି ବିବେକାନନ୍ଦ କହିଲେ, ଗୋଟିଏ ବୃକ୍ଷ କାହା ସାହାଯ୍ୟରେ ଛିଡ଼ା ହୋଇପାରେ ନା, ତାର ମୂଳ ସାହାଯ୍ୟରେ ଛିଡ଼ା ହୁଏ। ତେଣୁ ଏ 751 ବୃକ୍ଷ ହେଲେ ଡାଳ। ଆମର ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ହେଲା ଏ ବୃକ୍ଷର ମୂଳ। ତେଣୁ ଆମ ଭାରତର ଧର୍ମଗ୍ରନ୍ଥ ପାଇଁ ଏ ଧର୍ମଗ୍ରନ୍ଥ ମାନେ ସବୁ ଠିଆ ହୋଇଛନ୍ତି। ଆଜ୍ଞା, ସେମାନେ ପୁଣି ରାଗିଗଲେ। ଧର୍ମୀମାନେ କହିଲେ, ଇଏ ଭାରତର ଯେଉଁ ଜ୍ଞାନୀ ଆସିଛନ୍ତି, ଯେଉଁ ଧର୍ମୀ ଆସିଛନ୍ତି, ତାଙ୍କୁ ଆମେ ପାରିବାନି। ପୁଣି କ'ଣ କଲେ ନା, ଆଉ ଜଣେ କିଏ ଥିଲେ, ସେ ଭାରତର ଧର୍ମଗ୍ରନ୍ଥକୁ ନେଇ ସମସ୍ତ ଧର୍ମଗ୍ରନ୍ଥର ଉପରେ ଥୋଇଦେଲେ। ଡାକିଲେ ବିବେକାନନ୍ଦଙ୍କୁ, କହିଲେ, ହୋ ଭାରତୀୟ, ଏବେ କହିଲ, ବର୍ତ୍ତମାନ ତୁମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା କେଉଁଠି ଅଛନ୍ତି? ବିବେକାନନ୍ଦ ପୁଣି ଟିକେ ହସିଲେ। କହିଲେ, ଯେଉଁ ମହାନ ବ୍ୟକ୍ତି ତଳେ ରଖିଥିଲେ, ଯିଏ ତାଙ୍କଠାରୁ ଯିଏ ଉପରେ ରଖିଲେ, ଯେଉଁ ମହାନ ବ୍ୟକ୍ତି, ଏ ଦୁଇ ଗୁଣ ଅଧିକ ଜ୍ଞାନୀ। ମୁଁ ତାଙ୍କୁ ଏଠାରେ ପ୍ରଣାମ କରୁଛି ଆଉ ଧନ୍ୟବାଦ ଅର୍ପଣ କରୁଛି। ପୁଣି ସମସ୍ତେ ପଚାରିଲେ, କହିଲେ, କାହିଁକି, ଇଏ କେମିତି ପୁଣି ମହାନ ହେଲେ, ଉପରେ ଥୁଆ ହେଲା ତୁମର ଭାରତର ଧର୍ମଗ୍ରନ୍ଥ? ବିବେକାନନ୍ଦ ଏଥର ବୁଝେଇ ଦେଲେ 751 ଧର୍ମୀଙ୍କୁ। କହିଲେ, ତୁମେ ଏତିକି ଜାଣିନାହ, ଏ 752 ଧର୍ମଗ୍ରନ୍ଥ ଯଦି ଗୋଟିଏ ବୃକ୍ଷ ହୁଏ, ଆଜ୍ଞା, ବୃକ୍ଷଟି ପବିତ୍ର ହୁଏ କେତେବେଳେ ନା, ବୃକ୍ଷ ସେ ପର୍ଯ୍ୟନ୍ତ ଅପବିତ୍ର ଥାଏ ଯେ ପର୍ଯ୍ୟନ୍ତ ବୃକ୍ଷରେ ଫଳ ନ ଫଳିଥାଏ। ଇଏ ଆମର ଭାଗବତ କହନ୍ତି, କହିଲେ, ବୃକ୍ଷ କାମିନୀ ଫଳ ଫଳେ, ପବିତ୍ର ହୁଅନ୍ତି ଯଥା କାଳେ। ଜୟ ଜଗନ୍ନାଥ। ବିବେକାନନ୍ଦ ଆଜି ବୁଝେଇ ଦେଲେ 751 ଧର୍ମୀଙ୍କୁ। କହିଲେ, 752 ଧର୍ମଗ୍ରନ୍ଥ ଯଦି ଗୋଟିଏ ବୃକ୍ଷ, ସେ ଅପବିତ୍ର ଥିଲା ଆଜି ପର୍ଯ୍ୟନ୍ତ, କିନ୍ତୁ ଆଜି ତାହା ପବିତ୍ର ହୋଇଗଲା। ଆଉ କାହା ପାଇଁ ପବିତ୍ର ହେଲା ନା, ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ପାଇଁ ପବିତ୍ର ହୋଇଗଲା। ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଏ 751 ବୃକ୍ଷର ଫଳ। ଆଉ ଜଣେ ଧର୍ମୀ ଥିଲେ, ସେଠି ରାଗିଗଲେ। ସେ କ'ଣ କଲେ ନା, ଆମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ଆଣି ସମସ୍ତ ଧର୍ମଗ୍ରନ୍ଥର ମଝିରେ ଥୋଇଦେଲେ। ଏଥର ପଚାରିଲେ ବିବେକାନନ୍ଦଙ୍କୁ, କହିଲେ, ହୋ ଭାରତୀୟ, ଏବେ କହିଲ, ତୁମ ଭାରତର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଏବେ କେଉଁଠି ଅଛନ୍ତି? ପୁଣି ଟିକେ ହସିଦେଲେ ବିବେକାନନ୍ଦ। କହିଲେ, ଆପଣମାନେ ମହାନ ଜ୍ଞାନୀ, ଆପଣମାନେ ବିବେକୀ ପଣ୍ଡିତ, ମୁଁ ଆପଣମାନଙ୍କୁ କ'ଣ କହିବି? ଯିଏ ତଳେ ରଖିଥିଲେ ଯେତିକି ଜ୍ଞାନୀ, ତାଙ୍କଠାରୁ ଆହୁରି ଅଧିକ ଜ୍ଞାନୀ ଯିଏ ଉପରେ ରଖିଲେ, ଆଉ ତାଙ୍କଠାରୁ ଆହୁରି ଅଧିକ ଜ୍ଞାନୀ ଯିଏ ମଝିରେ ରଖିଲେ। ନା କେମିତି ନା, ତମେ ଏତିକି ବୁଝିପାରୁନାହ, ଏ 752 ଧର୍ମଗ୍ରନ୍ଥ ଯଦି ଗୋଟିଏ ବୃକ୍ଷ ହୁଏ, ତାହେଲେ ଆଜ୍ଞା, ବୃକ୍ଷର ମୂଲ୍ୟ କାହା ପାଇଁ ବଢ଼େ? ତା ମୂଳ ପାଇଁ ନା ଡାଳ ପାଇଁ? ଆଜ୍ଞା, ମୂଳକୁ ଆଉ ଡାଳକୁ କେହି କ'ଣ ନିଅନ୍ତି କି? ତା ଗଣ୍ଡିଟାକୁ ସମସ୍ତେ କିଣିକିରି ନିଅନ୍ତି, ନେଇକିରି ଘରେ ସବୁ ଜିନିଷ ତିଆରି କରନ୍ତି। ତେଣୁ ଏ ବୃକ୍ଷର ମୂଲ୍ୟଟା ବଢ଼େ କେବଳ ଗଣ୍ଡି ପାଇଁ। ଆପଣ ଏତିକି ବୁଝିପାରୁନାହାନ୍ତି। ଆଜ୍ଞା, ସମସ୍ତେ ହାରିଗଲେ। କହିଲେ, କ'ଣ କରିବା? ଏ ପିଲାକୁ ଆଉ ଆମେ ପାରିବାନି। ଚାଲ, ଆଉ ଗୋଟିଏ କ'ଣ ଉପାୟ ପାଞ୍ଚିବା। ତାକୁ ଆଜି ଆମେ ପାନେ ଦବା ଆଉ ହଇରାଣ କରିବା। କହିଲେ, ଓ ଭାରତୀୟ, ତମେ ରାତିରେ କ'ଣ ଖାଇବ? ନା, ମୁଁ ରାତିରେ ରୁଟି ଖାଇବି, ଆଉ କ'ଣ ଖାଇବି? ରୁଟି ଖାଇବ? ନା, ହଁ। ଆଚ୍ଛା, ଆମେ ତୁମକୁ ରୁଟି ତିଆରି କରିକି ଦେବୁ ନା ତୁମେ ନିଜେ ତିଆରି କରି ଖାଇବ? ନାଇଁ ଆଜ୍ଞା, ମୁଁ ରୁଟି ତିଆରି କରି ଖାଇବି। ବିବେକାନନ୍ଦ କହିଲେ, ଆପଣ ମୋତେ ରୁଟିର ସାମଗ୍ରୀ ସମସ୍ତ ଦେଇଦିଅନ୍ତୁ। ଏଥର ବିବେକାନନ୍ଦଙ୍କୁ ଗୋଟିଏ ଘରକୁ ନେଇଗଲେ ଆଉ ସେ ଘରେ ରୁଟିର ସମସ୍ତ ସାମଗ୍ରୀ ଦେଇଦେଲେ। ବିବେକାନନ୍ଦଙ୍କୁ ସେ ଘରକୁ ଛାଡ଼ିଦେଲେ। ଆଜ୍ଞା, ବିବେକାନନ୍ଦ ଯାଇ ସେ ଘରେ ଅଟାକୁ ଚକଟି ଚକଟି ରୁଟି କରୁଛନ୍ତି। ଏହି ସମୟରେ ଏ 751 ଧର୍ମୀ ଗୋଟିଏ 16 ବର୍ଷର ଝିଅକୁ ସେ ଘରକୁ ଛାଡ଼ିଦେଲେ। ଆଜ୍ଞା, ସେ ଝିଅଟି ଯାଇ ବିବେକାନନ୍ଦଙ୍କୁ ପଚାରିଲା, କହିଲା, ସାଧୁ ମହାଶୟ, ଆପଣ ଏମିତି କ'ଣ ରୁଟି କରୁଛନ୍ତି? ଏ ଭାରତ ମାନଚିତ୍ର ଭଳିଆ ଏ ରୁଟିଟା ପରା ଗୋଲ ହୁଏ। ବିବେକାନନ୍ଦ ଚାହିଁଲେ, କହିଲେ, ମାରେ, ଆରେ ସେ ଗୋଲକୁ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ନାହାନ୍ତି, ସେ ଗୋଲକୁ ମୁଁ କ'ଣ ଚିହ୍ନିବି? ଏ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ମାରେ, ଆରେ ସେ ଗୋଲକୁ ଆଜି ପର୍ଯ୍ୟନ୍ତ ତ କେହି ଚିହ୍ନି ନାହାନ୍ତି, ମୁଁ କ'ଣ ଚିହ୍ନିବି? ମୋର ସେମିତି ଭାରତ ମାନଚିତ୍ର ହଉ, ଆବଡ଼ା ଖାବଡ଼ା ଏଡ଼ିଆ ତେଡ଼ିଆ ହଉ, ମୁଁ ଖାଇଦେବି। ଝିଅଟି କହିଲା, ସାଧୁ ମହାଶୟ, ମୁଁ ଆପଣଙ୍କୁ ଭଲ ପାଏ। ନା, ତୁ କାହିଁ ମୋତେ ଭଲ ପାଉରେ ମା? ନା, ମୁଁ ଏଇଥିପାଇଁ ଭଲ ପାଏ, ଆପଣ ଜଣେ ମହାନ ଜ୍ଞାନୀ। ନା ମାରେ, ମୁଁ ହେଲି ସନ୍ନ୍ୟାସୀ, ଜଣେ ସାଧୁ। ସାଧୁ ଆସକ୍ତି ହେଲେ ତାର ସନ୍ନ୍ୟାସତ୍ୱ, ତାର ସମସ୍ତ ବୁଦ୍ଧି, ତାର ସମସ୍ତ ଜ୍ଞାନ ନାଶ ଯାଏ, ତେଣୁ ମୁଁ ଆସକ୍ତି ହେବି ନାହିଁ। ନା, ତଥାପି ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ବିବେକାନନ୍ଦ କହିଲେ, ଆରେ ମା, ତୁ କାହିଁକି ମୋତେ ବିବାହ କରିବାକୁ ଚାହୁଁଛୁ? ନା, ମୁଁ ଏଇଥିପାଇଁ ବିବାହ କରିବାକୁ ଚାହୁଁଛି ଯେ ଆପଣ ହେଲେ ଜଣେ ମହାନ ଜ୍ଞାନୀ। ମୁଁ ଆପଣଙ୍କୁ ବିବାହ ହେଲେ ଆପଣଙ୍କ ଔରସରୁ, ମୋ ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ନେବ, ସେ ମହାନ ଜ୍ଞାନୀ ହେବ। ବିବେକାନନ୍ଦ ହସିଲେ, କହିଲେ, बाप से बेटा ज़्यादा, କିନ୍ତୁ କଳି ଯୁଗରେ ଅଧା ବି ନାହିଁ। ତୁ ଗୋଟେ କାମ କରରେ ମା, ତୁ କାହିଁ ମୋତେ ବାହା ହବୁ? କହିଲେ, ତୁହି ମୋ ଜନନୀ, ମୁହିଁ ତୋର ପୁଅ, ଏ ପଡ଼ିଗଲେ ପାଦ ତଳେ, ଏ ଚମକି ପଡ଼ିଲେ ପଣ୍ଡିତ ସକଳେ, କର ଯୋଡ଼ି ଭାବ ଭୋଳେ। ଜୟ ଜଗନ୍ନାଥ। ବିବେକାନନ୍ଦ ଆଜି କହିଲେ, ମାରେ, ମୁଁ ତ ପାଦ ଧରୁଛି ରେ ମା, ତୁ ମୋର ମା, ମୁଁ ତୋର ପୁଅ। ତୁ ମୋତେ କହୁଛୁ ନା ମୁଁ ଜଣେ ମହାନ ଜ୍ଞାନୀ, ତେଣୁ ତୁ ଏ ଜ୍ଞାନୀ ପୁଅଟାକୁ ପୁଅ କରିଦେ। କାହିଁକି ପୁତ୍ର କେଉଁଦିନ ଜନ୍ମ ହେବ ଆଶା କରୁଛୁ? ଏ ଜ୍ଞାନୀ ପୁଅଟାକୁ ତୁ ନେଇଯା। ଆଜିଠାରୁ ତୁ ମୋର ମା ହୋଇଗଲୁ, ମୁଁ ତୋର ପୁଅ ହୋଇଗଲି। ଆଜ୍ଞା, 751 ଧର୍ମୀ ଯେଉଁ ଈର୍ଷା କରୁଥିଲେ, ଆଉ ସେ ଈର୍ଷା ତାଙ୍କ ମନରେ ରହିଲା ନାହିଁ। ଏବେ ମିତ୍ରତା ଭାବ ଆସିଗଲା। ସମସ୍ତେ ଏକ ସ୍ୱରରେ ଡାକ ଦେଲେ, ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଜି ଜୟ ଜୟକାର କଲେ, କର ଯୋଡ଼ି ଦେଲେ, ନତମସ୍ତକ ହେଲେ ବିବେକାନନ୍ଦଙ୍କ ପାଖରେ। ତେଣୁ ଆମେ ସେହି ଭାରତ ଭୂମିର, ସେହି ଭାରତ ମାତାର ସନ୍ତାନ ସମସ୍ତେ ସେହି ବିବେକାନନ୍ଦଙ୍କ ପରି ହେବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ କୌଣସି ବିଷୟରେ ଆଲୋଚନା କରିବି, ତେଣୁ ଆଜି ରହିଲି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହୀ ମହିଷା, ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ ଏତିକି କହି ଆଜି ମୋର କଥାବସ୍ତୁକୁ ଏଇଠାରେ ରଖୁଛି।